ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କୃତିଦୀପ୍ତ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମର ଯେଉଁ ସାହିତ୍ୟ ବହି ରହିଛି 11th କ୍ଲାସ୍ର, ତ ସେଥିରେ ଗୋଟେ ଆମର ପଦ୍ୟ ବିଭାଗର ଷ୍ଟାର୍ଟିଂ ଚାପ୍ଟର ଅଛି, ସେଇଟା ହେଉଛି ସାହାଡ଼ା ବୃକ୍ଷ। ଠିକ୍ ଅଛି? ତ ସେଇ ସାହାଡ଼ା ବୃକ୍ଷର ଆଜି ଆମେ କ'ଣ କରିବା ନା ଯେଉଁ ଆମର 1 ମାର୍କର MCQs type question ରହିଛି, ତାକୁ ଆମେ ଡିସ୍କସ୍ କରିବା। କାହିଁକିନା ଆପଣମାନେ ଜାଣିସାରିଥିବେ କି ଆପଣଙ୍କର ଯେଉଁ ଟର୍ମ 1 ଏକ୍ଜାମ୍ ହେବ, ତ ସେଥିରେ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ସ ବା MCQs ଟାଇପ୍ର କ୍ୱେଶ୍ଚନ୍ ହିଁ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ଆମର ଯେତେ ବି ଗଦ୍ୟ ବିଭାଗର 3ଟା ଚାପ୍ଟର ଥିଲା, ତାକୁ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ରହିଛି, ଆପଣମାନେ ଯାଇକି ଦେଖିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ବି ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଆମର ଯେଉଁ ପଦ୍ୟ ବିଭାଗ ରହିଛି, ତ ପଦ୍ୟ ବିଭାଗର ଆମର ଷ୍ଟାର୍ଟିଂ ଚାପ୍ଟର ସାହାଡ଼ା ବୃକ୍ଷ, ତାପରେ ଶାପମୋଚନ। ତ ଏଇସବୁ କରିକି ଆମେ କ'ଣ କରିବା? ପୁରା କମ୍ପ୍ଲିଟ୍ କରିବା ଆମର ସିଲାବସ୍କୁ। ଠିକ୍ ଅଛି? ସୋ ଦେଖନ୍ତୁ, ଆମର ଯେଉଁ ପଦ୍ୟ ବିଭାଗ ରହିଛି ସାହାଡ଼ା ବୃକ୍ଷ, ତ ତାର କବି ହେଉଛନ୍ତି କିଏ ନା କବି ହେଉଛନ୍ତି ଆମର ସାରଳା ଦାସ। ତ ଦେଖନ୍ତୁ, କବି ପରିଚୟ ବିଷୟରେ ଜାଣିବା ନିହାତି ଦରକାର, because କବି ପରିଚୟରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଯାଏ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ଯେଉଁଟାକି ପିଲା କରିପାରନ୍ତିନି। ଓକେ, ବହୁତ ସହଜ ସହଜ କ୍ୱେଶ୍ଚନ୍ ଆସେ। ତ ପ୍ରଥମ କଥା ହେଲା କି ଆମର ଯେଉଁ ସାହାଡ଼ା ବୃକ୍ଷ ଆମର ପଦ୍ୟଟା ରହିଛି, ତ ସେଇ ପଦ୍ୟର ଆମର ଲେଖକ କିଏ ବା ଆମର ଯେଉଁ କବି ହେଉଛନ୍ତି, ସିଏ ହେଉଛନ୍ତି ସାରଳା ଦାସ। ସାରଳା ଦାସକୁ ସମସ୍ତେ ଜାଣିଛନ୍ତି, ଆଦିକବି ନାମରେ ସିଏ ପରିଚିତ। ଠିକ୍ ଅଛି? ତ ତାଙ୍କର ଜନ୍ମସ୍ଥାନ କ'ଣ? ଜନ୍ମସ୍ଥାନ ହେଉଛି ତାଙ୍କର ଝଙ୍କଡ଼। ସେଇଟା ପୁରାତନ ନାଁ ଥିଲା ଝଙ୍କଡ଼, ବର୍ତ୍ତମାନ ତାର ନାଁ ହେଇଛି କ'ଣ? କନକପୁର। ଠିକ୍ ଅଛି? ଆଧୁନିକ ନାମ କନକପୁର। ତ ଦେଖନ୍ତୁ, ଏଇ ଯେଉଁ କନକପୁର ଜାଗାଟା ରହିଛି, ଏଇ ଜାଗାଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ସେଇଟା ହେଉଛି ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି ବା ଜଗତସିଂହପୁର ଜିଲ୍ଲାରେ ରହିଛି। ଓକେ, ଏବଂ ସେ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ ନା ସେଇଟା ହେଉଛି ଆପଣଙ୍କର ପଞ୍ଚଦଶ ଶତାବ୍ଦୀ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମୟରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଆମେ ଯଦି ମସିହା ୱାଇଜ୍ ଯିବା, ସେଇଟା ଆପଣଙ୍କର 1435 ମସିହାରୁ 1465 ମସିହା ପର୍ଯ୍ୟନ୍ତ ରହିବ। ଠିକ୍ ଅଛି? ତାପରେ ଦେଖନ୍ତୁ, ତାଙ୍କର ଲେଖା ଗୁଡ଼ିକ କ'ଣ କ'ଣ ଥିଲା ବା ତାଙ୍କର ସୃଷ୍ଟି ସମ୍ପଦ ଯେଉଁ ଆମେ କହୁଛୁ ବା ସିଏ କ'ଣ କ'ଣ ଲେଖିକି ଯାଇଥିଲେ, ସେଗୁଡ଼ାକ ହେଉଛି ଆପଣଙ୍କର ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି? ଏଇସବୁ ଜିନିଷ ସିଏ ଲେଖିଥିଲେ। ତ ଦେଖନ୍ତୁ, ଆମେ ଯେଉଁ ଆଜି ପଦ୍ୟଟା ପଢ଼ିବା ସାହାଡ଼ା ବୃକ୍ଷ ବା ତାର ଯେଉଁ MCQs କରିବା, ସେଇ ସାହାଡ଼ା ବୃକ୍ଷଟା ଆପଣଙ୍କର ମହାଭାରତ, ତାଙ୍କର ଯେଉଁ ଲେଖା ରହିଥିଲା, ସେଇ ମହାଭାରତର ଲେଖାରୁ ଆସିଅଛି। ଓକେ, ତ ଏଥିରେ ଆକ୍ଚୁଆଲି କ'ଣ ରହିଛି ନା ଏଥିରେ ଆପଣଙ୍କର ଯେଉଁ ସାହାଡ଼ା ବୃକ୍ଷ ରହିଛି, ସୋ ସେଇ ସାହାଡ଼ା ବୃକ୍ଷ ତ ସମସ୍ତେ ଜାଣିଛନ୍ତି, ତାର ଯେତେ ବି ସବୁ ଔଷଧୀୟ ଗୁଣ ରହିଛି, ସେସବୁ ବି ଜାଣିଛନ୍ତି। ତା ସହିତ ସାହାଡ଼ା ବୃକ୍ଷଟା କେମିତି ଆପଣଙ୍କର ଗୋଟେ ପୌରାଣିକ ବ୍ୟାଖ୍ୟାକୁ ନେଇକି ସେ କ'ଣ କରିଛନ୍ତି ନା ତାକୁ ଲିଙ୍କ କରିକି ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। ଠିକ୍? ତ ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, କବି ପରିଚୟ ବିଷୟରେ ଲେଖା ହେଇଛି, ସାରଳା ଦାସକୁ ଓଡ଼ିଶାରେ ମାଟିର ମହାକବି ଏବଂ ଶୂଦ୍ରମୁନି ଭାବରେ ନାମିତ କରାଯାଇଛି। ତ ଏଇଟା ଦେଖନ୍ତୁ, ବହୁତ ଥର ଆପଣମାନେ ଯଦି ଦେଖିବେ, କ୍ୱେଶ୍ଚନରେ ଆପଣମାନଙ୍କୁ ମିଳିପାରେ କି ମାଟିର ମହାକବି କାହାକୁ କୁହାଯାଏ ବା ଶୂଦ୍ରମୁନି ରୂପରେ କେଉଁ କବିକୁ ପରିଚିତ କରାଯାଇଛି ବା କାହାକୁ ଆପଣଙ୍କର ନାମିତ କରାଯାଇଛି। ତ ସେଇ ଜାଗାରେ ଆପଣମାନେ ଜାଣିପାରିବେ କି ଶୂଦ୍ରମୁନି ଭାବରେ କାହାକୁ କୁହାଯାଇଛି ନା ସେଇଟା ହେଉଛନ୍ତି ଆମର ସାରଳା ଦାସ। ଠିକ୍? ତ ଦେଖନ୍ତୁ, ସେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ, ଯାହାକୁ ଆମେ କନକପୁର ବୋଲି କହୁଛେ ବର୍ତ୍ତମାନ, ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପିତୃ ପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ମାନେ ତାଙ୍କର ବାଲ୍ୟକାଳର ନାଁ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ଠିକ୍? ତାପରେ କ'ଣ ହେଇଥିଲା ନା ଦେବୀ ଶାରଳାଙ୍କ କୃପା ଲାଭ କରି କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କ ପରବର୍ତ୍ତୀ କବି ନାମ ହେଲା ସାରଳା ଦାସ। ମାନେ ତାଙ୍କର ପିଲାବେଳର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାପରେ ସେ କ'ଣ କରିଥିଲେ ନା ଶାରଳା ଦେବୀଙ୍କୁ ସେ ପୂଜା କରିଥିଲେ ଏବଂ ତାଙ୍କରି କୃପାରୁ ସେ କବିତ୍ୱ ଲାଭ କରିଥିଲେ। ଆଉ ତାପରେ ସେ କବିତା ଲେଖିବା ଆରମ୍ଭ କରିଥିଲେ। ସେଇଥିପାଇଁ ତାଙ୍କର କବି ନାଁଟା କ'ଣ ହେଇଗଲା ନା ସେଇଟା ସାରଳା ଦାସ ହେଇଗଲା। ଠିକ୍ ଅଛି? ସେଇଟା ତାଙ୍କର ଆଗରୁ ନାଁ ନଥିଲା। ତାପରେ କ'ଣ ନା ସେ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି, ଯାହାକୁ ଆମେ ଆଦିକବି ବୋଲି ମଧ୍ୟ କହିଥାଉ। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାରେ ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ ଏବଂ ମୂଳ ସଂସ୍କୃତ ମହାଭାରତ ଆଧାରରେ ଲିଖିତ ହୋଇଥିଲେ ହିଁ ସେ ଆପଣା ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେ ସେଥିରେ ଅନେକ ନୂତନ କାହାଣୀର ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। କବି ସାରଳା ଦାସ ତାଙ୍କ ସମକାଳୀନ ସମୟରେ ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ ଓ ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଥିଲେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ ନା ସାହାଡ଼ା ବୃକ୍ଷ ସମ୍ପର୍କରେ, ମାନେ ଆମର ଯେଉଁ କବିତାଟା ରହିଛି, ସେଇ କବିତାଟା ତାଙ୍କର କେଉଁ ଗ୍ରନ୍ଥରୁ ଆସିଛି, କେଉଁ ଲେଖାରୁ ଆସିଛି ଏବଂ କେଉଁ ବେସିସ୍ରେ ଆପଣଙ୍କର ଏଇ ଯେଉଁ ସାହାଡ଼ା ବୃକ୍ଷ ପଦ୍ୟଟା ରହିଛି, ଏଇଟା ଲେଖା ହେଇଛି, ତା ବିଷୟରେ ଏଠି ଲେଖା ହେଇଛି। ସେଇଟା ଆମେ ଟିକେ ପଢ଼ି ନେବା। ତାପରେ ଆମେ କ'ଣ କରିବା? ଆମର MCQsକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏଇ ଯେଉଁ ସାହାଡ଼ା ବୃକ୍ଷ କବିତାଟି ରହିଛି, ଏଇଟା ହେଉଛି ସାରଳା ଦାସଙ୍କର ରଚିତ ଯେଉଁ ମହାଭାରତ ଗ୍ରନ୍ଥ, ତ ସେଇଥିରୁ ଆସିଅଛି। ତ ସେଥିରେ ଗୋଟେ ଆମର ରହିଛି କ'ଣ ନା ଆଦି ପର୍ବ ନାମର ଗୋଟେ ଆପଣଙ୍କର ଟପିକ୍ସ ରହିଛି। ତ ସେଇ ଆଦି ପର୍ବ ଟପିକ୍ରୁ ଆପଣଙ୍କର ସାହାଡ଼ା ବୃକ୍ଷ କବିତାଟି ଅଣାଯାଇଛି। ଠିକ୍ ଅଛି? ତ ଏଥିରେ ଦେଖନ୍ତୁ କ'ଣ ଲେଖା ହେଇଛି ନା ପ୍ରତ୍ୟେକ ଓଡ଼ିଆଙ୍କ ଖଳାବାଡ଼ିରେ ପ୍ରାୟତଃ ସାହାଡ଼ା ବୃକ୍ଷଟିଏ ଥାଏ। ତ ଯଦି ଆମେ ଦେଖିବା, ଗାଁ ଗଣ୍ଡାମାନଙ୍କରେ ସାହାଡ଼ା ବୃକ୍ଷ ତ ଆପଣମାନେ ଦେଖିଥିବେ ସମସ୍ତେ। ଠିକ୍ ଅଛି? କିନ୍ତୁ ବଜାରରେ ପ୍ରାୟତଃ ସେଇଟା ବହୁତ କମ୍ ଦେଖିବା ପାଇଁ ମିଳେ। ସେଇଥିପାଇଁ ଏଠି ଲେଖା ହେଇଛି କ'ଣ ନା ଓଡ଼ିଆଙ୍କ ଖଳାବାଡ଼ିରେ। ଖଳାବାଡ଼ି ମାନେ କ'ଣ ନା ଯେଉଁଠି ଆମର ଧାନ ଗୁଡ଼ାକ ରଖା ହୁଏ, ତ ସେଇ ସବୁ ଜାଗାକୁ ଆମର କ'ଣ କୁହାଯାଏ? ଖଳାବାଡ଼ି କୁହାଯାଏ। ତ ସେଥିରେ ସାହାଡ଼ା ବୃକ୍ଷ ପ୍ରାୟତଃ ଥାଏ। ତ ଏଇ ଯେଉଁ ସାହାଡ଼ା ବୃକ୍ଷ ରହିଛି, ସାହାଡ଼ା ବୃକ୍ଷର ଔଷଧୀୟ ଗୁଣ ତ ବହୁତ ରହିଛି। ଯେମିତିକି ଆପଣମାନେ ଦେଖିବେ, ଯଦି ସାହାଡ଼ା ବୃକ୍ଷକୁ ଦାନ୍ତକାଠି ଆକାରରେ ଆପଣମାନେ କ'ଣ କରିବେ ନା ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଦାନ୍ତ ଗୁଡ଼ାକ ବହୁତ ହି ଶକ୍ତ ହୁଏ, ମଜବୁତ ହୁଏ। ତ ଏଇସବୁ ଜିନିଷ ଆପଣଙ୍କର ଔଷଧୀୟ ଗୁଣ ସାହାଡ଼ା ବୃକ୍ଷରେ ରହିଛି। ବଟ୍ କଥା ହେଉଛି କି କ'ଣ ନା ଏଇ ଯେଉଁ ସାହାଡ଼ା ବୃକ୍ଷ ରହିଛି, ଏଇ ସାହାଡ଼ା ବୃକ୍ଷର ଗୋଟେ ପୌରାଣିକ ଚିତ୍ର ମଧ୍ୟ ସେ ଏଥିରେ ଉପସ୍ଥାପନ କରିଛନ୍ତି। ଆଣ୍ଡ ସାହାଡ଼ା ବୃକ୍ଷ କେମିତି ଆମର ଗୋଟେ ଦୋଷକୁ ନିବାରଣ କରିଥାଏ, ସେଇ ଜିନିଷଟାକୁ ସିଏ ଏଥିରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି? ତ ଏଥିରେ ସେ ମହାଭାରତକୁ ଯେଉଁ ରଚନା କରିଥିଲେ, ମହାଭାରତ ଆକ୍ଚୁଆଲି ଆମର ସଂସ୍କୃତ ମହାଭାରତ ଥିଲା। ଠିକ୍? ତ ସେଇ ସଂସ୍କୃତ ମହାଭାରତକୁ ସିଏ କ'ଣ କରିଥିଲେ ନା ତାକୁ ସିଏ ଟ୍ରାନ୍ସଲେଟ୍ କରିଥିଲେ, ଓଡ଼ିଆ ଭାଷାରେ ସିଏ ଟ୍ରାନ୍ସଲେଟ୍ କରିଥିଲେ। ତ ସେଇଟା ହେଉଛି ସେ ମହାଭାରତ ରଚନା କରିଥିଲେ। ତ ଏଥିରେ ସିଏ କ'ଣ କରିଥିଲେ ନା ବହୁତ ସାରା ଜିନିଷ ନିଜ ଆଡ଼ୁ ବି ସିଏ ଇନକ୍ଲୁଡ଼ କରିଥିଲେ। ତ ଏଥିରେ ସେ ଗୋଟେ ଜିନିଷ ଇନକ୍ଲୁଡ଼ କରିଥିଲେ କ'ଣ ନା ଆମେ ଯଦି ଦେଖିବା ମହାଭାରତରେ, ମହାଭାରତରେ ଆମର ଦୁଇଟା ଜିନିଷ ରହିଛି। ଗୋଟେ ହେଉଛି କୁରୁବଂଶ ଆଉ ଗୋଟେ ହେଉଛି ପାଣ୍ଡୁବଂଶ। ଠିକ୍ ଅଛି? ତ କୁରୁବଂଶ ଏବଂ ପାଣ୍ଡୁବଂଶ ଭିତରେ କ'ଣ ହେଇଥିଲା ନା ଆମର ଯୁଦ୍ଧ ହେଇଥିଲା, ଯାହା ସେଇ ଯୁଦ୍ଧଟାକୁ ହିଁ ମହାଭାରତ ଯୁଦ୍ଧ ଆକ୍ଚୁଆଲି କୁହାଯାଏ। ଠିକ୍? ତ ଏଥିରେ ଦେଖନ୍ତୁ, ଆମର ଆକ୍ଚୁଆଲି ଥିଲା କ'ଣ ନା ଆଗରୁ ସେଇଟା ପାଣ୍ଡୁ ବଂଶ ନଥିଲା, ଆମର ଗୋଟେ ହିଁ ବଂଶ ଥିଲା, ସେଇଟା ହେଉଛି ଆମର କୁରୁ ରାଜବଂଶ। ଠିକ୍ ଅଛି? ସୋ କୁରୁ ରାଜବଂଶର ଦୁଇ ଜଣ ପୁତ୍ର ଥିଲେ ବା ଦୁଇ କୁମାର ଥିଲେ। ଜଣେ ହେଉଛନ୍ତି ଧୃତରାଷ୍ଟ୍ର ଆଉ ଜଣେ ହେଉଛନ୍ତି ପାଣ୍ଡୁ। ତ ସେମାନେ ଦୁଇ ଭାଇ ଥିଲେ। ଠିକ୍ ଅଛି? ତ ଧୃତରାଷ୍ଟ୍ର ହେଉଛନ୍ତି ଜ୍ୟେଷ୍ଠ ମାନେ ବଡ଼, ଆଉ ପାଣ୍ଡୁ ହେଉଛନ୍ତି କନିଷ୍ଠ ମାନେ ସାନ। ଠିକ୍ ଅଛି? ତ ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର, ବଳିଷ୍ଠ ହେଇଥିଲେ ହିଁ ଚକ୍ଷୁହୀନ। ଠିକ୍ ଅଛି? ଧୃତରାଷ୍ଟ୍ର କ'ଣ ଥିଲେ? ସେ ବହୁତ ସୁସ୍ଥ ସୁନ୍ଦର ଥିଲେ, କିନ୍ତୁ ସେ ଚକ୍ଷୁହୀନ, ତାଙ୍କର ଆଖି ନଥିଲା, ସେ ଅନ୍ଧ ଥିଲେ ଜନ୍ମ ବେଳୁ। ଠିକ୍? କିନ୍ତୁ ପାଣ୍ଡୁ ଯିଏ ଥିଲେ, ପାଣ୍ଡୁ କ'ଣ ଥିଲେ ନା ପାଣ୍ଡୁ ଥିଲେ ସର୍ବଗୁଣ ସମ୍ପନ୍ନ, ମାନେ ତାଙ୍କର ସବୁକିଛି ଠିକ୍ ଥିଲା। ତ ଏଥିରେ ହେଲା କ'ଣ ନା ସେମାନଙ୍କର ଲାଳନ ପାଳନ ହେଲା। ତ ସେମାନଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ କିଏ ନା ସେଇଟା ହେଉଛନ୍ତି ପିତାମହ ଭୀଷ୍ମ ଏବଂ ତାଙ୍କର ରାଜମାତା ଯିଏ ଥିଲେ ସିଏ ହେଉଛନ୍ତି ସତ୍ୟବତୀ। ଠିକ୍ ଅଛି? ତ ଏମାନେ ତାଙ୍କୁ କ'ଣ କଲେ ନା ଲାଳନ ପାଳନ କଲେ, ବଡ଼ କଲେ। ତାପରେ ସେମାନେ ଧୀରେ ଧୀରେ କ'ଣ ହେଲେ ନା ବଡ଼ ହେଲେ ଏବଂ ଯୁବକତ୍ୱ ଲାଭ କଲେ। ତାପରେ କ'ଣ ହେଲା ନା ସେମାନଙ୍କର ବିବାହର ପ୍ରସ୍ତାବ ଆସିଲା, ମାନେ ବିବାହ ସେମାନଙ୍କୁ କରିବା ପାଇଁ ସେମାନଙ୍କ ପାଇଁ ପ୍ରସ୍ତାବ ଆସିଲା, ବହୁତ ରାଜବଂଶରୁ ପ୍ରସ୍ତାବ ଆସିଲା। ତ ସେମାନେ କ'ଣ କଲେ ନା ପ୍ରଥମେ ପାଳି ପଡ଼େ ଧୃତରାଷ୍ଟ୍ରଙ୍କୁ, ଯେହେତୁ ସିଏ ଜ୍ୟେଷ୍ଠ ପୁତ୍ର, ତ ତାଙ୍କର ପ୍ରଥମ ପାଳି ପଡ଼ିଲା। ସୋ ସେତେବେଳେ କ'ଣ ହେଲା ନା ଯେତେବେଳେ ସେ ଧୃତରାଷ୍ଟ୍ର କ'ଣ କଲେ ନା ଯେକୌଣସି ଝିଅକୁ ବିବାହ କଲେ ତାଙ୍କର ମୃତ୍ୟୁ ଘଟିଯାଏ। ଠିକ୍ ଅଛି? ତ ଏଇ ଜିନିଷଟା ଯେତେବେଳେ କ'ଣ କଲେ ନା ବହୁତ ଥର ମାନେ ସେ ବିବାହ କଲେ, ବହୁତ ଜଣ ମୃତ୍ୟୁ ଘଟିଲା। ତ ସେତେବେଳେ କ'ଣ ହେଲା ନା ଏଇ ଜିନିଷଟା ଯେତେବେଳେ ସେମାନେ କ'ଣ କଲେ ନା ଦେଖିଲେ, ମାନେ କାରଣ ଅନୁସନ୍ଧାନ କଲେ, ତ ସେତେବେଳେ ଜାଣିବା ପାଇଁ ପାଇଲେ କି କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିବାରୁ ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ। ଠିକ୍ ଅଛି? ଧୃତରାଷ୍ଟ୍ର ଗୋଟେ କ'ଣ ଥିଲେ? ବ୍ରହ୍ମ ରାକ୍ଷସ ଥିଲେ। ତେଣୁ ସେ ଯେକୌଣସି ଝିଅକୁ ବିବାହ କରୁଥିଲେ, ତାଙ୍କର ଅପମୃତ୍ୟୁ ଘଟୁଥିଲା। ଠିକ୍ ଅଛି? ତ ସେଇ ଯେଉଁ ଦୁଇ ପୁତ୍ର ଥିଲେ, ମାନେ ଧୃତରାଷ୍ଟ୍ର ଆଉ ଯେଉଁ ପାଣ୍ଡୁ ଥିଲେ, ସେମାନଙ୍କର ଆକ୍ଚୁଆଲି ପିତା ହେଉଛନ୍ତି କିଏ ନା ସେମାନଙ୍କ ପିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ଠିକ୍ ଅଛି? ସୋ ମହର୍ଷି ବେଦବ୍ୟାସଙ୍କୁ ସିଏ ଦେଖେଇଲେ ଯେତେବେଳେ, ସେ ଗଣନା କରିକି କହିଲେ କି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରିଲେ। ଠିକ୍ ଅଛି? ଯେ ସିଏ ଜଣେ ହେଉଛନ୍ତି ବ୍ରହ୍ମ ରାକ୍ଷସ। ତାପରେ ଦେଖନ୍ତୁ କ'ଣ ହେଲା ନା ଏହିପରି କିଛି ଦିନ ଅତିକ୍ରାନ୍ତ ହେବା ପରେ ମହର୍ଷି ବେଦବ୍ୟାସ କ'ଣ ନା ଗାନ୍ଧାର ଦେଶକୁ ଯାଇଥିଲେ। ଠିକ୍ ଅଛି? ଗାନ୍ଧାର ଦେଶ ଆଉ ଗୋଟେ ଥିଲା, ତ ସେଇ ଗାନ୍ଧାର ଦେଶକୁ ଯାଇଥିଲେ। ଗାନ୍ଧାର ଦେଶର ଯେଉଁ ରାଜା ଥିଲେ, ରାଜା ଗାନ୍ଧାର ସେନ, ତ ତାଙ୍କର ରାଜ୍ୟକୁ ପରିଭ୍ରମଣରେ ଯାଇଥାନ୍ତି। ତ ତାଙ୍କର ଗୋଟେ କନ୍ୟା ଥାନ୍ତି, ଯାହାର ନାଁ ହେଉଛି ଗାନ୍ଧାରୀ। ଠିକ୍ ଅଛି? ଗାନ୍ଧାରୀ ହେଉଛନ୍ତି ଗାନ୍ଧାର ଦେଶର କନ୍ୟା। ତ ଦେଖନ୍ତୁ, ତାଙ୍କର 100 ପୁତ୍ରରେ ଏକମାତ୍ର କନ୍ୟା ଥାଏ ଗାନ୍ଧାରୀ। ତ ସିଏ ହେଉଛି ସୁନ୍ଦରୀ, ସୁକୁମାରୀ ଏବଂ ଗୁଣବତୀ। ଗାନ୍ଧାରୀର କିନ୍ତୁ ଏକ ଦୋଷ ଥାଏ। ତାର ଗୋଟେ ଦୋଷ କ'ଣ ନା ସିଏ ବି ଯାହାକୁ ଆକ୍ଚୁଆଲି ବିବାହ କରୁଥାଏ, ତାର ବି ଅପମୃତ୍ୟୁ ଘଟୁଥାଏ। ତ ତାପରେ କ'ଣ କଲେ ନା ଯେତେବେଳେ ସେ ମହର୍ଷି ବେଦବ୍ୟାସଙ୍କୁ ଦେଖେଇଲେ, ତ ସେତେବେଳେ ସେ କ'ଣ କଲେ ନା ତାର ଜ୍ୟୋତିଷ ଶାସ୍ତ୍ର ଗଣନା କରିକି ସେ ଜାଣିବା ପାଇଁ ପାଇଲେ କି ଗାନ୍ଧାରୀ ବି ହେଉଛି ଜଣେ ବ୍ରହ୍ମ ରାକ୍ଷସୀ, ଯାହାଫଳରେ ସେ ଯାହାକୁ ବିବାହ କରୁଛି ତାର ବି ମୃତ୍ୟୁବରଣ ଘଟୁଛି। ତ ଏଇ ପ୍ରକାରରେ କ'ଣ ହେଲା ନା ଯେଉଁ ଧୃତରାଷ୍ଟ୍ର ଥିଲା, ଧୃତରାଷ୍ଟ୍ର ଥିଲା ଜଣେ କ'ଣ ନା ବ୍ରହ୍ମ ରାକ୍ଷସ ଏବଂ ଗାନ୍ଧାରୀ ଥିଲା ଜଣେ ବ୍ରହ୍ମ ରାକ୍ଷସୀ। ତ ଦୁଇ ଜଣଙ୍କର ବିବାହ କରିଦିଆଗଲା। ଠିକ୍ ଅଛି? ତାପରେ ସେଇଠୁ ଆମର ସୃଷ୍ଟି ହେଲା କ'ଣ ନା କୁରୁବଂଶ ଏବଂ ପାଣ୍ଡୁବଂଶ। ମିନ୍ସ ପାଣ୍ଡୁ ଯାହାକୁ ବିବାହ କରିଥିଲେ, ସେଇଥିରୁ ତାଙ୍କର କ'ଣ ହେଲା? 5 ପୁତ୍ର ହେଲା, ଯେଉଁଗୁଡ଼ାକ କି ଆମେ ପଞ୍ଚପାଣ୍ଡୁ ବୋଲି କହିଥାଉ। ଏବଂ ଏମାନଙ୍କର କ'ଣ ହେଲା ନା 100 ପୁତ୍ର ହେଲା, ତ ଯେଉଁମାନେ କି କୁରୁବଂଶ ହେଇଗଲେ ଆଉ ପାଣ୍ଡୁବଂଶ ହେଇଗଲେ ଏବଂ ସେମାନଙ୍କ ଭିତରେ ଯୁଦ୍ଧ ହେଇଥିଲା। ତ ଏଠି ଯେଉଁ କଥା ଆସୁଛି କି ଦେଖନ୍ତୁ, ଯେଉଁ ସାହାଡ଼ା ବୃକ୍ଷ କଥା ଆସୁଛି, ତ ସାହାଡ଼ା ବୃକ୍ଷର ଇମ୍ପୋର୍ଟାନ୍ସ କାହିଁକି ଆସିଲା? ଦେଖନ୍ତୁ, ଏଠି କ'ଣ ଥିଲା ନା ଯେଉଁ ଗାନ୍ଧାରୀ ଥିଲା, ଗାନ୍ଧାରୀ କ'ଣ ଥିଲା ନା ଗାନ୍ଧାରୀ ଥିଲା ଜଣେ ବ୍ରହ୍ମ ରାକ୍ଷସୀ। ତ ଗାନ୍ଧାରୀର ସେଇ ଯେଉଁ ଦୋଷଟା ଥିଲା, ସେଇ ଦୋଷଟାକୁ ନିବାରଣ କରିବା ପାଇଁ କ'ଣ ହେଲା ନା ଗାନ୍ଧାରୀକୁ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କରିବାକୁ ପଡ଼ିଲା। ତ ସାହାଡ଼ା ବୃକ୍ଷ ସହିତ ଯେତେବେଳେ ସେ ବିବାହ କଲା, ତ ସେତେବେଳେ ତାର ସେଇ ଯେଉଁ ଦୋଷଟା ଥିଲା, ସେଇ ଦୋଷଟା ତାର କଟିଗଲା। ତାପରେ ସିଏ ଯାହାକୁ ଚାହିଁବ ତାକୁ ବିବାହ କରିପାରିବ। ତାପରେ ସିଏ ଧୃତରାଷ୍ଟ୍ରକୁ ବିବାହ କରିଥିଲା। ତ ଏଇଠି ଦେଖନ୍ତୁ, ତାର ଯେଉଁ ବ୍ରହ୍ମ ରାକ୍ଷସୀ ଦୋଷଟା ଥିଲା, ସେଇ ଦୋଷଟାକୁ ହଟେଇବା ପାଇଁ ସେ କାହାକୁ ବିବାହ କରିଥିଲା ନା ସାହାଡ଼ା ବୃକ୍ଷକୁ ବିବାହ କରିଥିଲା। ଠିକ୍ ଅଛି? ତ ସେଇ ଜିନିଷର ଦେଖନ୍ତୁ, ଆପଣଙ୍କର ପୌରାଣିକ ବ୍ୟାଖ୍ୟା କରିକି ସେଇ ଜିନିଷଟାକୁ ସେ ମହାଭାରତରେ ସ୍ଥାନ ଦେଇଛନ୍ତି। କିଏ ନା ଆମର ଆଦିକବି ସାରଳା ଦାସ। ଠିକ୍ ଅଛି? ତ ସେଇଥିପାଇଁ ଆମେ ସାହାଡ଼ା ବୃକ୍ଷ ବିଷୟରେ ପଢ଼ୁଛେ। ଠିକ୍? ତ ଏଇଟା ଥିଲା ଆମର କିଛି ସାହାଡ଼ା ବୃକ୍ଷ ବିଷୟରେ କିଛି ସାମାରି ଯଦି ଆମେ କହିପାରିବା, ଯେଉଁ ଆମର ଛୋଟିଆ ସର୍ଟ ଟାଇପ୍ ନୋଟ୍ସ। ତ ସେଇଟା ସର୍ଟ ଟାଇପ୍ ନୋଟ୍ ଏଠି ଆପଣମାନେ ପାଇଗଲେ। ତ ବର୍ତ୍ତମାନ ୟାର ଆମେ ଏମ୍ ସି କ୍ୟୁଜ୍ ଦେଖିବା, ପ୍ରଶ୍ନାବଳୀ ଦେଖିବା। ଠିକ୍ ଅଛି? ସୋ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମକୁ କ'ଣ ଦିଆଯାଇଛି? ଗୋଲକ ବୃକ୍ଷକୁ ଡେସ୍ ବୃକ୍ଷ ବୋଲି କୁହାଯାଏ। ଠିକ୍ ଅଛି? ଗୋଲକ ବୃକ୍ଷକୁ ଦେଖନ୍ତୁ, ଆପଣଙ୍କର କେଉଁ ବୃକ୍ଷ ବୋଲି କୁହାଯାଏ? ଅପସନ୍ ଦେଖନ୍ତୁ, ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ତ ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି? ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସ, ଗାନ୍ଧାରସେନ, ଧୃତରାଷ୍ଟ୍ର ଏବଂ ଭୀଷ୍ମ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଧୃତରାଷ୍ଟ୍ର ପ୍ରତ୍ୟେକ ଦିନ ପୂଜା କରନ୍ତି। ତାପରେ ନେକ୍ସଟ କ'ଣ ଦିଆଯାଇଛି ଦେଖନ୍ତୁ, ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ତ ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଅପସନ୍ ଦେଖନ୍ତୁ, ଚକ, ଅଖ, ଅର, ଅଶ୍ୱ। ତ ଏଠି ଯଦି ଆମେ ଦେଖିବା, ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ସହିତ ତୁଳନା କରାଯାଇଛି। ଠିକ୍ ଅଛି? ତାପରେ ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି? ଫିଫ୍ଥ ନମ୍ବର କ୍ୱେଶ୍ଚନ୍ସ, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ତ ଦେଖନ୍ତୁ, ଚିତ୍ରା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର। ତ ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ର ବାହାରିଥିଲେ ନା ସେଇଟା ହେଉଛି ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ଠିକ୍ ଅଛି? ତ ଏଇ ଜିନିଷ ଗୁଡ଼ାକୁ ଆପଣମାନେ ମନେ ରଖୁଥିବେ। ଆଉ ଯଦି ଆପଣମାନେ ଆଗରୁ ପଢ଼ିଛନ୍ତି, ତାହେଲେ ଆପଣମାନେ ଆନ୍ସର୍ ଗୁଡ଼ାକୁ ଟିକେ ରିକଲ୍ କରୁଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପୁଣି ଥରେ ସେଇ ଜିନିଷ ଗୁଡ଼ାକ ରିଭାଇଜ୍ ହେଇଯିବ। ଏକ୍ଜାମ୍ରେ ଯଦି କ୍ୱେଶ୍ଚନ୍ ପଡ଼ିବ, ତାହେଲେ ଆପଣମାନେ ଆରାମସେ କରିପାରିବେ। ଠିକ୍ ଅଛି? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଥିଲେ? ଠିକ୍ ଅଛି? ମହେଶ୍ୱର ମାନେ ଶିବ। ତ ଶିବ କେଉଁ ନଦୀରେ ବୁଲୁଥିବା ସମୟରେ ସାହାଡ଼ା ବୃକ୍ଷକୁ ଦେଖିଥିଲେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ା ବଳଙ୍ଗ। ତ ଏଠି ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର୍ ହେବ ବୈତରଣୀ। ଠିକ୍ ଅଛି? ବୈତରଣୀ ନଦୀରେ ବୁଲୁଥିବା ସମୟରେ ସେ ସାହାଡ଼ା ବୃକ୍ଷକୁ ଦେଖିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କ'ଣ? ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ବାମ ଦିଗରେ ସାହାଡ଼ା ବୃକ୍ଷକୁ ଦେଖିକି ବୃଷଭ, ଯେଉଁ ଶିବଙ୍କ ସହିତ ବୃଷଭ ଥିଲା, ସେ କ'ଣ କଲା କୁହାଯାଉଛି। ଠିକ୍? ତ ପତ୍ର ଆଣି ମୁଣ୍ଡରେ ଲଗାଇଲା, ପତ୍ରକୁ ଖାଇଦେଲା, ଗଛ ଦେହରେ ଘଷି ହେଲା, ଡାଳ ଭାଙ୍ଗି ପକାଇଲା। ତ ୟାର ସଠିକ୍ ଆନ୍ସର୍ ହେବ କ'ଣ ନା ପତ୍ର ଆଣି ମୁଣ୍ଡରେ ଲଗାଇଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ସାହାଡ଼ା, ନିମ୍ବ, ବରକୋଳି, ବିଲୁଅ। ଠିକ୍ ଅଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ବରକୋଳି। ଠିକ୍ ଅଛି? ବରକୋଳି ଗଛର ଯଦି ପତ୍ର ପାଖରେ ଥାଏ, ତାହେଲେ ଶତ୍ରୁ କ୍ଷୟ ହୁଏ ବା ଶତ୍ରୁ ନାଶ ହୁଏ। ଠିକ୍ ଅଛି? ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଦେଖନ୍ତୁ, ଦ୍ୱାଦଶ ଭୁବନ, ଚତୁର୍ଦ୍ଦଶ ଭୁବନ, ପଞ୍ଚଦଶ ଭୁବନ, ଅଷ୍ଟାଦଶ ଭୁବନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଚତୁର୍ଦ୍ଦଶ ଭୁବନ ବୁଲିଲେ। ଠିକ୍? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ପାଏ? ତ ୟାର ଦେଖନ୍ତୁ, ଅପସନ୍ କ'ଣ କ'ଣ ରହିଛି? ଶ୍ଵେତଦୁବ, କୁଶ, ବରକୋଳି ପତ୍ର ଏବଂ ବେଲପତ୍ର। ତ ୟାର ସଠିକ୍ ଆନ୍ସର୍ ହେବ କ'ଣ ନା ୟାର ସଠିକ୍ ଆନ୍ସର୍ ହେବ ବରକୋଳି ପତ୍ର। ତ ବରକୋଳି ପତ୍ରର ଗଛର ପତ୍ରକୁ ଯଦି ଆମେ ଆଣିକି ମୁଣ୍ଡରେ ଲଗାଇବା, ତାହେଲେ ଆମର ଅନେକ ଦୋଷ କ୍ଷୟ ହୁଏ। ଠିକ୍ ଅଛି? ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହେଇଯାଏ? ଠିକ୍ ଅଛି? ତ ଅପସନ୍ ଦେଖନ୍ତୁ, ବର, ସାହାଡ଼ା, ବେଲ, ତୁଳସୀ। ତ ୟାର ସଠିକ୍ ଆନ୍ସର୍ ହେବ କ'ଣ ନା ସଠିକ୍ ଆନ୍ସର୍ ହେବ ତୁଳସୀ। ତୁଳସୀ ଗଛର ପତ୍ରକୁ ଯଦି ମୁଣ୍ଡରେ ଲଗାଇବା, ତାହେଲେ ଯେତେ ବି ଆମର ପାପ ଥିବ, ଜ୍ଞାନ ଅଜ୍ଞାନରେ ଆମେ ଯେତେ ବି ପାପ କରୁଥିବା, ସେଇ ପାପ ଗୁଡ଼ାକ ଆମର କ୍ଷୟ ହୁଏ। ଠିକ୍ ଅଛି? ତାପରେ ନେକ୍ସଟ ଦେଖନ୍ତୁ, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ସାହାଡ଼ା ପତ୍ରକୁ ଘେନିଲେ ପାପ ପ୍ରାପ୍ତ ହୁଏ ବା ଭଜନ ସରି ପାନ ପ୍ରାପ୍ତ ହୁଏ ବା ଭଜନ ପ୍ରାପ୍ତ ହୁଏ ବା ଯଶ ବା ଧନ? ତ ଏଠି ଯଦି ଆମେ ଦେଖିବା, ଆମର ଭଜନ ପ୍ରାପ୍ତ ହୁଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇ ଭଜନ ପ୍ରାପ୍ତ ହୁଏ, ସେଇଥିପାଇଁ ଆମର ଯେଉଁ ବୃଷଭ ଥିଲା, ବୃଷଭ ସେ କ'ଣ କରିଥିଲା? ସାହାଡ଼ା ପତ୍ରକୁ ଆଣିକି ମୁଣ୍ଡରେ ଲଗେଇଥିଲା, ଯାହାଦ୍ୱାରା କି ମା ପାର୍ବତୀ ତାକୁ ବହୁତ ସାରା ଜିନିଷ ତାକୁ ଖାଇବା ପାଇଁ ଦେଇଥିଲେ। ଠିକ୍ ଅଛି। ତ ସେଇ ଜିନିଷଟି ଯେତେବେଳେ ଆପଣମାନେ ପଢ଼ିବେ, ଏଇ ବିଷୟଟିକୁ ପଢ଼ିବେ ଆରାମସେ, ସେତେବେଳେ ଆପଣମାନେ ବୁଝିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ ହେଇଛି? ସେଇଟା ଆମେ ପଢ଼ିଥିଲେ କ'ଣ ନା ଆଦି ପର୍ବ ପର୍ବରୁ ଗୃହୀତ ହେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଶିବ କପିଳାସକୁ କେତେବେଳେ ଫେରିଲେ? ଶିବ କପିଳାସକୁ ସୂର୍ଯ୍ୟାସ୍ତରେ ଫେରିଲେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ପଞ୍ଚବକ୍ତ୍ରର ଅର୍ଥ କ'ଣ? ପଞ୍ଚବକ୍ତ୍ରର ଅର୍ଥ କ'ଣ? ଦେଖନ୍ତୁ, ଦିଆହେଇଛି ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ ପାଞ୍ଚଟି ମୁହଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖେ ହେଲେ କାହିଁକି? ତ ଶିବ ନ ଆସି, ଶିବ ଆସିଥିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ, ଶିବ ଅସ୍ତୁତ ଥିବାରୁ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଶିବ ନ ଆସିବାରୁ ସିଏ ବିମୁଖ ହେଲେ, ମାନେ ରାଗିଗଲେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କୁ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କୁ ଆସିବାରୁ ଉମା ଖାଇବା ପାଇଁ ବସିଲେ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଛି? ଦେଖନ୍ତୁ, ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଖାଦ୍ୟ ଭଲ ନ ଲାଗିବାରୁ, ଶିବ ଆସିଯିବାରୁ, ଦେହ ଅସୁସ୍ଥ ହେବାରୁ ଏବଂ ବାହାରେ କେହି ଡାକିବାରୁ। ତ ଏହାର ସଠିକ୍ ଆନ୍ସର୍ ହେବ ଶିବ ଆସିଯିବାରୁ ସେ କ'ଣ କଲେ ନା ଅଧାଖିଆ ହେଇଥିଲେ, ତାପରେ ସେ ଉଠିଗଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ରସଶାଳାରେ, ଶୋଇବା ଘରେ, ବୃଷଭ ଗୁଆଣୀରେ, ପିଣ୍ଡା ତଳେ। ତ ଏଠି ସେ ଲୁଚେଇଥିଲେ କେଉଁଠି ନା ବୃଷଭ ଗୁଆଣୀରେ, ଯେଉଁଟାକି ଯେତେବେଳେ ବୃଷଭକୁ ନେଇକି ସେ ତାଙ୍କ ଗୁହାଳରେ ବାନ୍ଧିଦେଲେ, ସେତେବେଳେ ବୃଷଭ ଦେଖିଲା କି ତା ଗୁଆଣୀରେ ବହୁତ ସାରା ଖାଦ୍ୟ ଅଛି, ସେଇଟାକୁ ସେ ଖାଇଥିଲା। ଠିକ୍, ଯେଉଁଟାକି ଏଇଠି ସାହାଡ଼ା ବୃକ୍ଷର ମହତ୍ତ୍ୱ ଭାବରେ ଲେଖା ହେଇଛି। ତାପରେ ନେକ୍ସଟ ଦେଖନ୍ତୁ, ରହିଛି କ'ଣ ନା କୁଣ୍ଡରେ ଅମୃତ ଯୋଗାଡ଼ ପାନ, ସରି, ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭଜନ କରି ବୃଷଭ କାହାକୁ ସ୍ମରଣ କଲା? ଶିବଙ୍କୁ, ଦେବୀଙ୍କୁ, କରତାକୁ, ଚନ୍ଦ୍ରକୁ। କାହାକୁ ସ୍ମରଣ କଲା ନା କରତାରଙ୍କୁ ସ୍ମରଣ କଲା। ତାପରେ ନେକ୍ସଟ ରହିଛି କ'ଣ ନା ସେବକ ଚିନ୍ତା କାହାକୁ ଲାଗିଥାଏ? ରାଜାକୁ, ସ୍ୱାମୀକୁ, ଦେବତାକୁ, ଦସ୍ୟୁଙ୍କୁ। ତ ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀକୁ ଲାଗିଥାଏ। ତାପରେ ନେକ୍ସଟ କ'ଣ ରହିଛି? ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ତ ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ ନା ହସିଲେ। ତ ଏଇଗୁଡ଼ାକ ଥିଲା କିଛିଟା ଆମର କ୍ୱେଶ୍ଚନ୍, ଯେଉଁଟାକି ଆମର ସାହାଡ଼ା ବୃକ୍ଷ ଚାପ୍ଟରରେ ଥିଲା। ତ I Hope ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଯେତେ ବି ଆମେ MCQs discus କଲେ, ତ ସେଗୁଡ଼ାକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣମାନେ ଡେଲି ଦେଖିବା ପାଇଁ ପାଇବେ। ଠିକ୍ ଅଛି। ସୋ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।